ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କାହିଁକି ଆପଣମାନଙ୍କୁ ପାଠ ପଢ଼ାରେ ମନ ଲାଗୁନି। କାଲି ପଢ଼ିବି, ପରଦିନ ପଢ଼ିବି, ସୋମବାର ପଢ଼ିବି, ବୁଧବାର ପଢ଼ିବି ବୋଲି କହୁଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ଏମିତି କହି କହି ଦିନ, ସପ୍ତାହ, ମାସ ଚାଲିଯିବ, କିନ୍ତୁ ଆପଣମାନଙ୍କୁ ପାଠ ପଢ଼ିବାକୁ ମନ ଲାଗିବନି। ଆପଣଙ୍କ ଜୀବନରେ ଏମିତି ଅନେକ କାରଣ ଅଛି, ଯେଉଁଥିପାଇଁ ଆପଣମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ଆସୁନି। ଆଜି ଆମେ ସେହି ଅନେକ କାରଣ ବିଷୟରେ ଜାଣିବା। ଏହି କାରଣ ଗୁଡ଼ିକୁ ଜାଣିଲା ପରେ ଆପଣମାନଙ୍କୁ ମଧ୍ୟ ପାଠ ପଢ଼ାରେ ମନ ଲାଗିବ। ଏହି ଭିଡ଼ିଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ନିଜକୁ ଆପଣମାନେ ପ୍ରଶ୍ନ କରୁନାହାନ୍ତି। ପ୍ରତିଦିନ ମିରର ପାଖରେ ଠିଆ ହୋଇ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କିଏ? ମୋ ଜୀବନର ଲକ୍ଷ୍ୟ କ'ଣ? ବାପା ମା ଅନେକ ଟଙ୍କା ଖର୍ଚ୍ଚ କରି କାହିଁକି ମୋତେ ପାଠ ପଢ଼ାଉଛନ୍ତି? ଖଣ୍ଡିଏ ଚାକିରି କଲେ ମୋ ଜୀବନ ବଦଳିଯିବ କି? ପ୍ରତିଦିନ ନିଜକୁ ପ୍ରଶ୍ନ କରନ୍ତୁ। ଏମିତି ନିଜକୁ ପ୍ରଶ୍ନ କଲେ ପଜିଟିଭ୍ ଆନ୍ସର୍ ଆସିବ ଏବଂ ପାଠ ପଢ଼ାରେ ମନ ଲାଗିବ। ନମ୍ବର 2, ଗୋଲ୍ ସେଟିଂ। ଯାହାର ଜୀବନରେ ଲକ୍ଷ୍ୟ ନାହିଁ, ସେ କେବେ ହେଲେ ବି ପରିଶ୍ରମ କରିବ ନାହିଁ, କାରଣ ଲକ୍ଷ୍ୟ ହିଁ ଜୀବନ। ଯେପର୍ଯ୍ୟନ୍ତ ଆପଣ ଗୋଟିଏ ଲକ୍ଷ୍ୟ ତିଆରି କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପାଠ ପଢ଼ାରେ ମନ ଲାଗିବ ନାହିଁ। ଆଜି ହିଁ ଆପଣମାନେ ଗୋଟିଏ ଲକ୍ଷ୍ୟ ନିଜ ମାଇଣ୍ଡରେ ସେଟ୍ କରନ୍ତୁ ଏବଂ କେମିତି ଆପଣ ପରୀକ୍ଷାରେ 100ରୁ 100 ରଖିପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ପ୍ରତିଦିନ ସକାଳୁ ସକାଳୁ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ ଏବଂ ତାପରେ ପାଠ ପଢ଼ିବା ଆରମ୍ଭ କରନ୍ତୁ। ଯେଉଁମାନେ ଅସମ୍ଭବ ବୋଲି କୁହନ୍ତି, ସେମାନେ କେବେ ବି ଲକ୍ଷ୍ୟ ନିଜ ଜୀବନରେ ତିଆରି କରିପାରିନାହାନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆଜି ହିଁ ଗୋଟିଏ ଲକ୍ଷ୍ୟ ନିଶ୍ଚିତ କରନ୍ତୁ। ନମ୍ବର 3, ଟିଭି ଏବଂ ମୋବାଇଲ। ଟିଭି ଏବଂ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ ଟିଭି ଏବଂ ମୋବାଇଲ ଠାରୁ ଦୂରେଇବେନି, ସେ ପର୍ଯ୍ୟନ୍ତ ପଢ଼ିବାକୁ ଇଚ୍ଛା ଆସିବନି। ମୁଁ ଆପଣମାନଙ୍କୁ କହୁନାହିଁ ଯେ ଟିଭି, ମୋବାଇଲ ଦେଖନ୍ତୁ ନାହିଁ। ଦେଖନ୍ତୁ, କିନ୍ତୁ ନିୟମିତ ଅନୁସାରେ ଦେଖନ୍ତୁ। ନମ୍ବର 4, ପଜିଟିଭ୍ ଥିଙ୍କିଂ। ସବୁବେଳେ ପଜିଟିଭ୍ ରହିବା ଶିଖନ୍ତୁ। ପଜିଟିଭ୍ ରହିବା ପାଇଁ ଘରର ପ୍ରତ୍ୟେକ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜ ଜୀବନରେ ଡିସିପ୍ଲିନ୍ ଆଣନ୍ତୁ। ଏଇ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। Hard work is the success of key. ଆପଣମାନେ କଠିନ ପରିଶ୍ରମ କରିଚାଲନ୍ତୁ, ସକ୍ସେସ୍ ଆପଣଙ୍କ ପାଦ ତଳେ ଆସିବ। ଯେତେବେଳେ ବି ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଖାଲି ପରିଶ୍ରମ କରିଚାଲନ୍ତୁ ଏବଂ ଆପଣମାନଙ୍କୁ କେଉଁ ସବଜେକ୍ଟରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେ ବିଷୟରେ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।